ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିଭା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ପ୍ରତିଭା କିଚେନ୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଆଦିଆ ଶୁଖୁଆ ଆଳୁ ଚଡ଼ଚଡ଼ି। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ସର୍ବପ୍ରଥମେ ବ୍ୟବହୃତ ସାମଗ୍ରୀ ବିଷୟରେ ଜାଣିନେବା। ଏହାକୁ ପ୍ରସ୍ତୁତ କରିବା ବହୁତ ହି ସହଜ। ଏଥିପାଇଁ ଆମେ ନେବା ଶୁଖୁଆ 150 ଗ୍ରାମ, ସୋରିଷ ତେଲ 4 ଚାମଚ, ଆଳୁ ଦୁଇଟା, ଟମାଟୋ ଦୁଇଟା, ପିଆଜ ଦୁଇଟା, ସୋରିଷ 2 ଚାମଚ, ରସୁଣ ଗୋଟେ, ଜିରା 1 ଚାମଚ, ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଚାରିଟା, ହଳଦୀ 1 ଚାମଚ, ଗରମ ମସଲା 1 ଚାମଚ, ଲୁଣ ସ୍ୱାଦ ମୁତାବକ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଶୁଖୁଆକୁ ଗରମ ପାଣିରେ 15 ମିନିଟ୍ ପାଇଁ ଭିଜେଇ ରଖିଦିଅନ୍ତୁ। ଏହାଦ୍ୱାରା ଶୁଖୁଆ ଭଲ ଭାବରେ ସଫା ହେବା ସଙ୍ଗେ ସଙ୍ଗେ ନରମ ହୋଇଯିବ। ତାପରେ ଶୁଖୁଆର ମୁଣ୍ଡକୁ ବାହାର କରିଦିଅନ୍ତୁ, କାରଣ ଶିଳା ଶୁଖୁଆ ମୁଣ୍ଡରେ ଦୁଇଟା ପଥର ଥାଏ। ମୁଁ ଆଜି ଶିଳା ଶୁଖୁଆ ନେଇଛି। ତାପରେ ଶୁଖୁଆକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଶୁଖୁଆରେ ଲୁଣ ଓ ହଳଦୀ ମିଶାଇ ଦିଅନ୍ତୁ। ମୁଁ ଏଠି ଶିଳା ଶୁଖୁଆ ନେଇଛି। ଆପଣ ଚାହିଁଲେ ଚିଙ୍ଗୁଡ଼ି, ଇଲିଶି ବା ବଜାରରେ ମିଳୁଥିବା ଯେକୌଣସି ଶୁଖୁଆ ନେଇପାରିବେ। ସବୁ ପ୍ରକାର ଶୁଖୁଆରେ ଏହି ରେସିପି କରିପାରିବେ। କରେଇରେ ତେଲ ଆମର ଗରମ ହୋଇଗଲାଣି। ସେଥିରେ ମିଶାଇ ରଖିଥିବା ଲୁଣ ହଳଦୀ ଶୁଖୁଆକୁ ପକାଇ ଭାଜି ନେବା। ମନେ ରଖିବେ, ଶୁଖୁଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଭଜା ହୋଇଗଲା ପରେ ଶୁଖୁଆକୁ ଏକ ପ୍ଲେଟ୍କୁ କାଢ଼ି ରଖି ସେହି କଡ଼େଇରେ କାଟି ରଖିଥିବା ଆଳୁକୁ ଭାଜି ବାହାର କରି ପ୍ଲେଟ୍ରେ ରଖିବେ। ତାପରେ ସେହି କରେଇରେ ସୋରିଷ ତେଲ 2 ଚାମଚ ଦେବେ। ତାହା ଗରମ ହୋଇଗଲେ ସେଥିରେ ଜିରା ଓ ଶୁଖିଲା ଲଙ୍କା ପକାଇ ଭାଜନ୍ତୁ। ତାପରେ କଟା ଯାଇଥିବା ପିଆଜକୁ ପକାନ୍ତୁ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଆପଣ ଶୁଖୁଆ ଚଡ଼ଚଡ଼ିକୁ ଭାତ ଓ ପଖାଳ ସହିତ ଖାଇପାରିବେ। କେହି କେହି ବି ମୁଢ଼ି ସହିତ ଖାଇବାକୁ ଭଲ ପାଆନ୍ତି। ଆମେ ଏବେ ବଟା ମସଲା ପକାଇ ଦେବା। ତାପରେ ଆମେ ମସଲାକୁ ଭଲସେ କଷି ନେବା। ମୁଁ ଏଠି ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି, କାରଣ ରେସିପିକୁ କଲର୍ ଦେବା ପାଇଁ। ଦେଖନ୍ତୁ, ପକାଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ କଟା ଯାଇଥିବା ବିଲାତିକୁ ମଧ୍ୟ ପକାଇଦେବା। ବିଲାତିକୁ ନରମ କରିବା ପାଇଁ ଏଥିରେ ଟିକେ ଲୁଣ ଦେବା। ତାହାକୁ 2 ମିନିଟ୍ ପାଇଁ କଷିବା। ମସଲା ହୋଇଗଲା ପରେ ଭଜା ହୋଇ ରହିଥିବା ଶୁଖୁଆ ଓ ଆଳୁକୁ ପକାଇଦେବା। ଆଉ 5 ମିନିଟ୍ ତାକୁ କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ 2 କପ୍ ପାଣି ଦେବା। ତାପରେ ତାକୁ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଧିମା ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିସହିତ ପ୍ରସ୍ତୁତ ହୋଇଗଲା ଶୁଖୁଆ ଚଡ଼ଚଡ଼ି। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ପରିବାର ବର୍ଗଙ୍କୁ ଖୁଆନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।